ପ୍ରିୟ ଛାତ୍ରଛାତ୍ରୀଗଣ, ମୁଁ ତ୍ରିଶଙ୍କୁ ସୁବୁଦ୍ଧି, ଶିକ୍ଷକ, କୋରାପୁଟ ତଥା ଇ ରିସୋର୍ସ ଟିମ୍ର ଜଣେ ସଦସ୍ୟ। ଆଜିର ନୂତନ ଅଧ୍ୟାୟକୁ ସ୍ୱାଗତ। ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଢ଼ିବା ଓ ଲେଖିବା କୌଶଳ ଶିଖିବା। ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଡାହାଣରୁ ବାମକୁ କହୁଛେ ବା ପଢ଼ୁଛେ, କିନ୍ତୁ ଲେଖିଲା ବେଳେ ବାମରୁ ଲେଖୁଛେ। ଦେଖ ପିଲାଏ, 1 30, 3 10 1 1। ଡାହାଣ ପଟୁ ପଢୁଛେ 1 30, କିନ୍ତୁ ଲେଖିଲା ବେଳେ ଲେଖୁଛେ ବାମରେ ଲେଖୁଛେ ତିନି ଓ ଡାହାଣରେ ଏକ ଲେଖୁଛେ। ସଂଖ୍ୟାର ଡାହାଣ ପଟ ଅଙ୍କକୁ ଏକକ ଓ ବାମ ପଟ ଅଙ୍କକୁ ଦଶକ ସ୍ଥାନ କହିବା। ବର୍ତ୍ତମାନ ଏକକ ସ୍ଥାନୀୟ ଅଙ୍କ ଶୂନ ଥାଇ ଦଶକ ସ୍ଥାନୀୟ ଅଙ୍କ ଏକ ଥିଲେ ପଢ଼ିବା 10, ଦଶକ ସ୍ଥାନୀୟ ଅଙ୍କ ଦୁଇ ଥିଲେ ପଢ଼ିବା 20, ତିନି ଥିଲେ 30, ଚାରି ଥିଲେ 40, ପାଞ୍ଚ ଥିଲେ 50, ଛଅ ଥିଲେ କ'ଣ ହବ କହିଲେ ପିଲେ? ହଁ, ଠିକ କହିଛ, 60 ହବ। ସେହିପରି ସାତ ଥିଲେ କ'ଣ ହବ? ହଁ, ଠିକ କହିଛ, 70 ହବ। ସେହିଭଳି ଆଠ ଥିଲେ 80 ଓ ନଅ ଥିଲେ 90 ହେବ। ଆସ, ଏବେ ଏକକ ସ୍ଥାନୀୟ ଅଙ୍କ ପଠନ ପାଇଁ କିଛି କୌଶଳ ଶିଖିବା। ସଂଖ୍ୟାର ଏକକ ସ୍ଥାନରେ ଏକ ପାଇଁ ଏକ ବା ଏକା, ଦୁଇ ପାଇଁ ବ କିମ୍ବା ବା କିମ୍ବା ବୟା, ତିନି ପାଇଁ ତେ କିମ୍ବା ତେୟା, ଚାରି ପାଇଁ ଚଉ କିମ୍ବା ଚଉରା, ପାଞ୍ଚ ପାଇଁ ପଞ୍ଚ କିମ୍ବା ପଞ୍ଚା, ଛଅ ପାଇଁ ଛଅ କିମ୍ବା ଛୟା, ସାତ ପାଇଁ ସତ କିମ୍ବା ସତା, ଆଠ ପାଇଁ ଅଠ ବା ଅଠା, ନଅ ପାଇଁ ଅଣ ବୋଲି ପଢ଼ାଯାଏ। ସେହିପରି ଦଶକ ସ୍ଥାନୀୟ ଅଙ୍କ ପଠନ ପାଇଁ କୌଶଳ ଗୁଡ଼ିକ ହେଲା: ଦୁଇ ଦଶ ପାଇଁ ଇସି ବା ବିଶି, ତିନି ଦଶ ପାଇଁ ତିସି ବା 30, ଚାରି ଦଶ ପାଇଁ ଳିଶି ବା 40, ପାଞ୍ଚ ଦଶ ପାଇଁ ବନ ବା ପନ, ଛଅ ଦଶ ପାଇଁ ଷଠି, ସାତ ଦଶ ପାଇଁ ସ୍ତରୀ, ଆଠ ଦଶ ପାଇଁ 80 ଓ ନଅ ଦଶ ପାଇଁ ହେବ 90। ବର୍ତ୍ତମାନ ଦେଖ ପିଲା, ସଂଖ୍ୟାର ବାମ ପଟେ ବା ଦଶକ ସ୍ଥାନରେ ଛଅ ଓ ଡାହାଣ ପଟ ବା ଏକକ ସ୍ଥାନରେ ଏକ ଲେଖା ହେଇଥିଲେ ସଂଖ୍ୟାଟି ପଢ଼ିବା 61। କାରଣ ଆମେ କୌଶଳ ଶିଖିଛେ ଯେ ଏକକ ସ୍ଥାନରେ ବା ଡାହାଣରେ ଏକ ଥିଲେ ଏକ ବା ଏକା ଓ ଦଶକ ସ୍ଥାନରେ ବା ବାମରେ ଛଅ ଥିଲେ ଷଠି। ଏଣୁ ଆମେ ଡାହାଣରୁ ପଢ଼ିବାରୁ ହେଲା 61। ତୁମେ ଠିକ୍ ସେହିପରି କୌଶଳ ଅନୁସାରେ 21, 31, 41, 51, 71, 81, 91 ସଂଖ୍ୟା ଦେଖି ପଢ଼ିପାରିବା। ରୀତା, କହିଲ, ସଂଖ୍ୟାର ବାମରେ ଦୁଇ ଓ ଡାହାଣରେ ତିନି ଥିଲେ ସଂଖ୍ୟାଟି କେତେ ହେବ? ହଁ, 23 ହେବ। କାରଣ କୌଶଳ ପ୍ରକାରେ ତିନି ଏକ ପାଇଁ ତେ ଓ ଦୁଇ ଦଶ ପାଇଁ ଇସି ହେବ ଓ ସଂଖ୍ୟାଟିକୁ ଡାହାଣରୁ ପଢ଼ିବାରୁ 23 ହେଲା। ଏବେ ତୁମେ ସଂଖ୍ୟା ଦେଖି 23, 43, 53, 63, 73, 83, 93 ଜାଣିପାରିବ। ଏକକ ସ୍ଥାନରେ ବା ଡାହାଣ ଅଙ୍କ ଏକରୁ ଆଠ ଥିଲେ ଆମେ କୌଶଳ ପ୍ରକାରେ ପଢ଼ିବା ଶିଖିଲେ। ଆସ, ଏବେ ନଅ ଅଙ୍କ ଥିଲେ ସଂଖ୍ୟା ପଢ଼ିବା କୌଶଳ ଶିଖିବା। ଏକକ ଅଙ୍କ ନଅ ପାଇଁ କୌଶଳ ହେଲା ଅଣ। ଦଶକ ସ୍ଥାନରେ ଯେଉଁ ଅଙ୍କ ଥିବ, ତା ପରବର୍ତ୍ତୀ ଅଙ୍କର କୌଶଳ ପ୍ରକାରେ ସଂଖ୍ୟା ପଠନ ହେବ। ଉଦାହରଣ, ଦଶକ ସ୍ଥାନରେ ପାଞ୍ଚ ଓ ଏକକ ସ୍ଥାନରେ ନଅ ଥିଲେ ସଂଖ୍ୟାଟିକୁ କୌଶଳ ପ୍ରକାରେ 59 ବୋଲି ପଢ଼ିବା। ଟୁନା, କହିଲ, ଦଶକ ସ୍ଥାନରେ ସାତ ଓ ଏକକ ସ୍ଥାନରେ ନଅ ଥିଲେ ସଂଖ୍ୟାଟି କେତେ ହେବ? ହଁ, 79 ହେବ। କାରଣ ଏକକ ଅଙ୍କ ପାଇଁ ନଅ ପାଇଁ ଅଣ ଓ ଦଶକ ଅଙ୍କ ସାତର ପରବର୍ତ୍ତୀ ଅଙ୍କ ଆଠ ପାଇଁ 80 ହେଉଛି। ଏଣୁ ସଂଖ୍ୟାଟିକୁ ପଢ଼ିବା 79। ଧନ୍ୟବାଦ।